ପୁଣି ଆଜି ଥର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ଯେ ତେଲ ନଦୀ ଆଉ ମହାନଦୀର ଯେଉଁ ମାଉଥ୍ ଅଛି କେମିତି ଆସିକି ଏକାଠି ହେଇଛନ୍ତି। ଦେଖିପାରିବେ ସିଆଡ଼ୁ ଆସିଛି ଆମର ମହାନଦୀ, ସିଧାରୁ ପୁରା ମୁଁ ଜୁମ୍ କରିକି ଦେଖାଇ ଦେଉଛି। ମହାନଦୀ ଆସିଛି ଏବଂ ଇଆଡ଼ୁ ଦେଖନ୍ତୁ, ଇଆଡ଼ୁ ଆସିଛି ତେଲ ନଦୀ। ତେଲ ନଦୀ ଦେଖନ୍ତୁ ଇଆଡ଼ୁ କେତେ ପଥର, ଆଉ ଯେହେତୁ ଏବେ ପାଣି ବହୁତ କମ୍ ଅଛି ଏବଂ ଏହା ପାଣି ମଧ୍ୟ ବହୁତ କମ୍ ଆସୁଛି। ଏବଂ ଦେଖିପାରିବେ ସିଆଡ଼ୁ ତେଲ ନଦୀ ଆସିଛି। ସୋନପୁର ନଦୀ, ମହାନଦୀ ମଧ୍ୟ ସୋନପୁର ନଦୀ କୁହାଯାଏ ଏବଂ ସୋନପୁରର ପ୍ରାୟ ଅଧିକାଂଶ ଜାଗାରେ ସେ ସୋନପୁର ଦେଇକି ମଧ୍ୟ ବୋହିଛି। ସୋନପୁର ଏବଂ ବୌଦ୍ଧ ଦେଇକି ଯାଇଛି ମହାନଦୀ। ଆମର ଆମ ଦେଶର ମାନେ ଆମ ରାଜ୍ୟର ବଡ଼ ନଦୀ ସବୁଠୁ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଦେଖନ୍ତୁ ପାଣି ନାହିଁ। କାହିଁକି? କାହିଁକି ନା ପାଣି ଯେହେତୁ ଆମର ବହୁତ ବଡ଼ ନଦୀ ହେଲେ ମଧ୍ୟ ବର୍ତ୍ତମାନ ପାଣି ବହୁତ କମ୍ ଆସୁଛି। ଦେଖିବେ ଏଇଟା ହେଉଛି ତେଲ ନଦୀର ଗୋଟେ ଶାଖା। ଏଇଟା ଯାଇ ସିଧା ହିଁ ଆଗରେ ମହାନଦୀ ଉପରେ ପଡ଼ିଛି, ଯେଉଁଟାକି ଦେଖିଲା ପରେ ଆପଣ ଜାଣିପାରିବେ ଯେ ପାଣି କେତିକି ଆସୁଛି। ତେଲ ନଦୀରେ ମାତ୍ର ଅଳ୍ପ ପାଣି, ଯେଉଁଦ୍ୱାରା କି ଦେଖିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଯେ ତେଲ ନଦୀରେ କେତିକି ପାଣି ଆସୁଛି ଏବେ ଦେଖିଲା ପରେ। ଏବଂ ତେଲ ନଦୀ ଏବଂ ମହାନଦୀ ଯେଉଁଟାରେ ମିଶିଛି ସେଇଟା ହେଉଛି ଆମର ବୌଦ୍ଧର ଗୋଟେ ଗାଁଟା ନାଁ, ପର୍ଟିକୁଲାର ଗାଁଟା ବି ମୁଁ କହିଦେଉଛି। ପର୍ଟିକୁଲାର ଗାଁଟାର ନାଁ ହେଉଛି ବାସୁଦେବପଲ୍ଲୀ, ବାସୁଦେବପାଲି। ଏବଂ ଏଇ ଗାଁଟିରେ ଏରା ମାନେ ବୌଦ୍ଧ ଜିଲ୍ଲାରେ ଯାଉଛି। ଏବଂ ଆରପଟଟା ଦେଖିବେ, ସେଇଠି ଗୋଟେ ମନ୍ଦିର ଦେଖାଯାଉଛି, ମୁଁ ଜୁମ୍ କରିକି ଦେଖାଉଛି। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ମନ୍ଦିରଟା ସୋନପୁର ଜିଲ୍ଲାରେ ଯାଉଛି। ନଦୀର ଏଇପଟରେ ବୌଦ୍ଧ ଜିଲ୍ଲା, ନଦୀର ଆରପଟରେ ସୋନପୁର ଜିଲ୍ଲାରେ ଯାଉଛି। ଏବଂ ହାଡ଼ୁ ଆସିଛି ମହାନଦୀ, ଏଇଠି ମିଶିଛି ତା ସହିତ ତେଲ ନଦୀ। ତେଲ ନଦୀ ଯେହେତୁ ଗୋଟେ ମହାନଦୀର ଉପନଦୀ, ତେଣୁ ଏଇଠି ତାର ମିଶିଛି। ଏଇଟା ହେଉଛି ତାର ମାଉଥ୍ ଏବଂ ସେ ଯାଇକି ମହାନଦୀରେ ମିଶି ଯାଇଛି। ସେ ଆଗକୁ ଦେଖିବେ ମହାନଦୀର ଗୋଟେ ଛୋଟ ଧାରାଟେ, ବହୁତ ଛୋଟ ଧାରାଟେ ଆସୁଛି। ଯଦି ଆଗକୁ ଓଡ଼ିଶା ସରକାର ଏଇଥିପାଇଁ କାର୍ଯ୍ୟ ନ କରନ୍ତି, ମହାନଦୀର ପାଣି ଦିନକୁ ଦିନ ଶୁଖିବାରେ ଲାଗିଛି। ଏବଂ ସେଇ ତଳେ ଏଇପଟେ ଦେଖିବେ, ଏଇ ତଳକୁ ଗୋଟେ ଯଦି ଡ୍ୟାମ୍ କରାଯାଏ ଏବଂ ଏହା ଟୋଟାଲ୍ ସବୁ ଜାଗା ପାଣି ଫୁଲ୍ ହେଇକି ରହିବ। ଯଦ୍ୱାରା ଦେଖିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଯେ ଦେଖନ୍ତୁ ହୁଡ଼ାଠୁ, ଯେଉଁ ନଦୀର ହୁଡ଼ାଠୁ କେତେ ଦୂର ଛାଡ଼ିକି ଅଛି ନଦୀର ହୁଡ଼ା। ଏବଂ ଦେଖିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଯେ ପ୍ରକୃତରେ କେତେ ବାଟ ଛାଡ଼ିକି ଅଛି ଏଠି ଦେଖନ୍ତୁ। ଏବଂ ଏହା ଏହା ହେଉଛି ଜାନୁଆରୀ ମାସ, ଜାନୁଆରୀ ମାସ ଶେଷ, ଫେବୃଆରୀ ମାସ ପୁରା ଖରା ଦିନ ବେଳକୁ ଏଇ ନଦୀର ଅବସ୍ଥା କ'ଣ ହେଇଥିବ। ତେଣୁ ଓଡ଼ିଶା ସରକାରଙ୍କୁ ନିବେଦନ ଯେ ଗୋଟେ ନିଶ୍ଚୟ ଏଇଠି ଗୋଟେ ଡ୍ୟାମ୍ କାମ କରାଯାଉ, ଯାହାଦ୍ୱାରା କି ଏଇ ଯେଉଁ ଏରିଆରେ ସବୁ ଏରିଆରେ ପୁରା ପାଣି ସଦାବେଳେ ପରିପୂର୍ଣ୍ଣ ହେଇ ଯେପରି ରହିବ। ଏବଂ ଏଇଟା ଦେଖି ସାରିଲା ପରେ ଜଣାପଡ଼ୁଛି ଯେ ଖରାଦିନ ବେଳକୁ ବହୁତ କମ୍ ପାଣି ଯାଉଛି। ଦେଖିବେ ଏଇଠୁ ଜଷ୍ଟ 100 ମିଟର ଭିତରେ ପାଣି ଯାଉଛି ଏବଂ ତା ଆଗକୁ ମଧ୍ୟ ସେମିତି 100 ମିଟର, ମାତ୍ର 200 ମିଟର ଓସାରରେ ଏବଂ ପାଣି ଆଣ୍ଠୁଏ ଆଣ୍ଠୁଏ, ମାନେ ଯେ ଚାହିଁଲେ ମଧ୍ୟ ଜଣେ ପ୍ୟାଣ୍ଟ ସାର୍ଟ ଟେକିକି ଆରପଟକୁ ଯାଇପାରିବ। ଦେଖନ୍ତୁ ବହୁତ କମ୍ ପାଣି। ଏବଂ ଯଦି ଯେକୌଣସି ସରକାର ଯଦି ଏଇ ପ୍ରତି ପଦକ୍ଷେପ ନ ନିଅନ୍ତି, ଆଉ 10-15 ବର୍ଷ ବେଳକୁ ମହାନଦୀ ଯେଉଁ କହିଲା ଭଳିଆ ଚିରସ୍ରୋତା ନଦୀ ଥିଲା, କିନ୍ତୁ ତାହା ଶୁଖିଲା ପଡ଼ିଯିବ। ସେଇ ତଳରେ ଦେଖନ୍ତୁ, ସେଇ ତଳେ ଯଦି ଗୋଟେ ଡ୍ୟାମ୍ କରାଯାଏ, ଟୋଟାଲ୍ ଏଇ ସବୁ ଯାକ ଏରିଆରେ ପାଣି ପୁରା ପରିପୂର୍ଣ୍ଣ ହେଇକି ରହିବ। ଦେଖନ୍ତୁ କେଡ଼େ ବଡ଼ ଏରିଆ, ପ୍ରାୟ ଏଇଠୁ ଯଦି ମୁଁ ଏଇଠୁ ସିଧା ଚାଲିକି ଯାଏ 5 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଏବଂ ଏଇଠୁ ତାହା 2 କିଲୋମିଟର ସୁବର୍ଣ୍ଣପୁର ଜିଲ୍ଲା। ଯାହା ଦେଖିଲା ପରେ ଜଣାପଡ଼ୁଛି ଯେ ଆଉ ବହୁତ ଦିନ ନୁହଁ, ଯାହାକି ନଦୀ ଆମର ମହାନଦୀ ଚିରସ୍ରୋତା ନଦୀଟା ପୁରା ଶୁଖିଯିବ ଏବଂ ଖରାଦିନ ବେଳକୁ ଏତେ ପରିମାଣରେ ମଧ୍ୟ ପାଣି ଯାଉନଥିବ। ଦେଖନ୍ତୁ ମାତ୍ର ଏତିକ ପାଣି ଯାଉଛି, ତା ମାନେ ଆଉ ଆଗକୁ ବହୁତ କମ୍ ପାଣି ମଧ୍ୟ ଯିବାର ସମସ୍ୟା ବି ଉପୁଜିପାରେ। ଯାହାଦ୍ୱାରା କି ଦେଖିବେ କେଡ଼େ କେଡ଼େ ମଟର ଚାଷୀଙ୍କ ପାଇଁ, ଚାଷୀ ନିଜେ ପାଣି ନେବା ପାଇଁ ପଇସା ଖର୍ଚ୍ଚ କରିକି କରୁଛନ୍ତି, ଯାହାଦ୍ୱାରା କି ସେ ଯେତିକି ଲାଭବାନ ହେବା କଥା ସେତିକି ହେଇପାରୁନାହାନ୍ତି। ଏବଂ ଯଦି ପାଣି ସର୍ବଦା ଫୁଲ୍ ହେଇ ରହନ୍ତା ଏବଂ ହୁଡ଼ାରେ ମଟରଟା ରହିକି ସେଇଠୁ ପାଣି ଇରିଗେସନ୍ ହେଇପାରନ୍ତା, ତାହେଲେ ବହୁତ ଚାଷୀ ଉପକୃତ ହୁଅନ୍ତେ। ଯାହାଦ୍ୱାରା ହେବା ଦ୍ୱାରା କେବଳ ଗୋଟେ ଡ୍ୟାମ୍ ହେଲେ ହିଁ ପାଣି ରହିବ, ନହେଲେ ପାଣି ରହିବନି। ବର୍ଷା ଦିନେ 90ରୁ ଏବଭ୍ ପରସେଣ୍ଟ ପାଣି ବିନା କିଛି ଉପକାରରେ ଲାଗିକି ଯାଇକି ସାଗରରେ ମିଶି ଯାଉଛି। ଦେଖନ୍ତୁ କେଡ଼େ ବଡ଼ ନଦୀ, ଯେଉଁଟା ଦେଖିଲା ପରେ ଆପଣ ନିଶ୍ଚୟ ଯେ ଜାଣିପାରିବେ। କିନ୍ତୁ ଏଇ ନଦୀରେ ବର୍ତ୍ତମାନ ବହୁତ ଅଳ୍ପ ପାଣି। ମହାନଦୀ ତ ଯେଉଁ କହିଲା ଭଳିଆ ବହୁତ କମ୍ ପାଣି ଆସୁଛି ବର୍ତ୍ତମାନ ଦେଖିବାକୁ ଗଲେ। ତେଲ ନଦୀର ଏଇଠୁ ପାଣି ମିଶିଲା ପରେ ବହୁତ ଗୁଡ଼ିଏ ଜାଗା ଦେଖାଗଲାଣି। ତେଲ ନଦୀର ପାଣି ମିଶିଲା ପରେ ମହାନଦୀରେ ଆଉ କିଛି ପରିମାଣରେ ପାଣି ବଢ଼ୁଛି। ଯଦି ତେଲ ନଦୀରେ ପାଣି ମଧ୍ୟ ନ ମିଶନ୍ତା, ତାହେଲେ ଆହୁରି ମହାନଦୀର ସ୍ରୋତ ମଧ୍ୟ କମିଯାଆନ୍ତା। ଦେଖନ୍ତୁ କେତେ କେତେ ଗୁଡ଼ିଏ କେତେ ଗୁଡ଼ିଏ ପୁରା ଏତେ ଜାଗାରେ କିନ୍ତୁ ପାଣି ଯିବାର ନାହିଁ, ପୁରା ଫାଙ୍କା। ଯାହାଦ୍ୱାରା ଦେଖିଲା ପରେ ଜଣାପଡ଼ୁଛି ଯେ ମହାନଦୀ ବର୍ତ୍ତମାନ ବିପଦ ସଂକୁଳରେ। ଏବଂ ସରକାରଙ୍କୁ ଅନୁରୋଧ, ଏଇ ତଳେ ଗୋଟେ ନିଶ୍ଚୟ ଡ୍ୟାମ୍ ଗୋଟେ ବନାନ୍ତୁ, ଯଦ୍ୱାରା କି ଏହି ପାଣି ସଂରକ୍ଷିତ ରହିପାରିବ ଏବଂ ସମସ୍ତଙ୍କର ଉପକାରରେ ଲାଗିପାରିବ। ଦେଖନ୍ତୁ, ଆଉ ଗୋଟେ ଦେଖୁଛି ଆପଣଙ୍କୁ, ଚାଷୀଙ୍କର ଚାଷୀ ଇରିଗେସନ୍ ପାଇଁ ବିଦ୍ୟୁତ ଚାଳିତ ମଟର ବ୍ୟବହାର କରୁଛନ୍ତି, ଯଦ୍ୱାରା କି ତାଙ୍କର ଖର୍ଚ୍ଚ ସୁବିଧା ତ ତାଙ୍କୁ ହେଉଛି ପାଣି ନେବାରେ, କିନ୍ତୁ ଖର୍ଚ୍ଚ ଅଧିକା ହେଇଯାଉଛି। ହେଲେ ସେ ଯେତିକି ଲାଭବାନ ହେବା କଥା, ତାଙ୍କର ଚାଷରେ ଅଧିକା ପଇସା ଖର୍ଚ୍ଚ ହେଇଯାଉଛି। ଏବଂ ଯଦି ଏଠି ଗୋଟେ ଡ୍ୟାମ୍ ହୋଇଯାଏ, ଏ ପାଣି ଯାଇକି ସେଇ ହୁଡ଼ାରେ ଲାଗିଯାଏ, ତେଣୁ ହୁଡ଼ାରୁ ନେବା ପାଇଁ ସହଜ ହେବ, କିମ୍ବା ବିନା କରେଣ୍ଟରେ ମଧ୍ୟ ପାଣି ଯାଇପାରିବ ଆରପଟକୁ, ଯଦି ଏଇଟା ପାଣି ସର୍ବଦା ସଂରକ୍ଷିତ ହେଇକି ରହେ। ଏଇଟା ସୋନପୁର ଜିଲ୍ଲା। ସେଇ ଯେଉଁ ଦୂରରେ ଦେଖୁଛନ୍ତି, ଏଇ ନଦୀର ଆରପଟ ମୁଣ୍ଡଟା ହେଉଛି ସୋନପୁର ଜିଲ୍ଲା। ଏବଂ ସୋନପୁର ଜିଲ୍ଲାର ଜୀବନ ରେଖା ଯେଉଁ କହିଲା ଭଳିଆ ମହାନଦୀ, କିନ୍ତୁ ମହାନଦୀ ଦେଖନ୍ତୁ ପୁରା ଶୁଖିଲା। ଏଇଟା ହେଉଛି ଆମର ତେଲ ନଦୀ। ଦେଖନ୍ତୁ, ଇଆଡ଼ୁ ଆସିଛି ଏବଂ ସିଆଡ଼ୁ ଆସିଛି ମହାନଦୀ। ମହାନଦୀ ଏଇଠି ମିଶିଛି, ସେଇ ତଳେ ମିଶିଛି ବୋଧେ। ହଁ, ତଳେ ମିଶିଛି। ସେ ତଳେ ମିଶିବା ଦ୍ୱାରା ସେ ମହାନଦୀକି ଜଳ ଯୋଗାଏ। ଯେହେତୁ ଏଇଟା ଗୋଟେ ମହାନଦୀର ଉପନଦୀ ଆମର ତେଲ ନଦୀଟା, ସେଥିପାଇଁ ସେଇଠୁ ମିଶିଲା ପରେ ସେ ମହାନଦୀକି ଜଳ ଯୋଗାଉଛି। ଏବଂ ଆଗକୁ ମଧ୍ୟ ଯେତେ ପ୍ରକାର ସମସ୍ୟା ଦେଖାଯିବ ଜଳ ନିମନ୍ତେ, ଦେଖାଯିବାର ଚାନ୍ସ ବହୁତ ଅଛି, ଅଧିକା ଅଛି। କାହିଁକିନା ଯଦି ଦେଖିବେ ଯେ ବର୍ତ୍ତମାନ ଏବେ ଏତିକି ପାଣି ଯାଉଛି ଏଇ ଫେବୃଆରୀ ମାସରେ, ତାମାନେ ହିସାବ କରନ୍ତୁ ମାର୍ଚ୍ଚ, ଅପ୍ରିଲ, ମେ, ଜୁନ, ଜୁଲାଇ, ଆହୁରି 5 ମାସ ବେଳକୁ କେତିକି ଯାଉଥିବ। ତେଣୁ ନଦୀ ହେଉଛି ଚାଷୀ ଭାଇର ଜୀବନ, ଦେଶର ଜୀବନ। ତାକୁ ସମୃଦ୍ଧ କରିବା ହେଉଛି ନଦୀର କାମ। ଅବଶ୍ୟ ବନ୍ୟା ବାତ୍ୟା, ବନ୍ୟା ସମୟରେ ଉପକୂଳବର୍ତ୍ତୀ ଲୋକ, ନଦୀ ଉପକୂଳବର୍ତ୍ତୀ ଲୋକମାନେ କ୍ଷୟକ୍ଷତି ହେଉଛନ୍ତି, କିନ୍ତୁ ତାର 10 ଗୁଣା ରିଟର୍ଣ୍ଣ ତାଙ୍କୁ ଦେଇଦେଉଛି, ଯଦ୍ୱାରା କି ସେମାନେ ଏତେ କ୍ଷୟକ୍ଷତି ହେଲେ ମଧ୍ୟ ନଦୀ କୂଳ ଛାଡ଼ି ଯାଉନାହାନ୍ତି। କାରଣ ଗୋଟେ ଥର ବନ୍ୟା ଆସିକି ଚାଲିଗଲା ପରେ ସବୁ ପଟୁ ମାଟି ମାଡ଼ି ଯାଇଥାଏ ନଦୀମାନଙ୍କରେ, ଜମିମାନଙ୍କରେ, ଯେ ସେଇ ପଟୁ ମାଟିରେ ବିଭିନ୍ନ ପ୍ରକାର ଫସଲ ହୋଇଥାଏ, ଯାହାଦ୍ୱାରା କି ସେମାନଙ୍କ କ୍ଷତି ହୋଇଥିଲେ ମଧ୍ୟ ସେମାନେ ନଦୀ ଉପକୂଳବର୍ତ୍ତୀ ଲୋକମାନେ ଛାଡ଼ି ଯାଆନ୍ତିନି। ଏବଂ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ନିଶ୍ଚୟ ବୁଝିପାରିଥିବେ ଯେ କେଉଁଠି ତେଲ ନଦୀ ମିଶିଛି। ଏଇ ଗାଁଟା ନାଁ ହେଉଛି ପର୍ଟିକୁଲାର ବାସୁଦେବ ପାଲି। ଏଇଟା ବୌଦ୍ଧ ଜିଲ୍ଲାରେ ଯାଉଛି। ବୌଦ୍ଧ ଜିଲ୍ଲାର ବାସୁଦେବପାଲି ଠାରେ ଆମର ତେଲ ନଦୀ ମହାନଦୀରେ ମିଶିଛି। ଏବଂ ହେଇପଟ ଜିଲ୍ଲାଟା ହେଉଛି ସୁବର୍ଣ୍ଣପୁର ଜିଲ୍ଲା, ଯାହାକୁ ସୋନପୁର କୁହାଯାଏ ଏବେ ନୂଆ ନାଁ ହିସାବରେ। ଏବଂ ଅଳ୍ପ କିଛି ପରିମାଣରେ ଯେତେବେଳେ ଦେଖାଯାଉଛି ଯେ ବନ୍ୟା ବାତ୍ୟା ସମୟରେ ବହୁତ ସେଇ ଉପରକୁ ବୋଲି ପାଣି ଲାଗିଯାଉଛି, କିନ୍ତୁ ଯଦି ଦେଖିବେ ଏବେ ତାଠୁ 200, 1 କିଲୋମିଟର ଛାଡ଼ିଗଲାଣି। ନଦୀର ପାଣି ହୁଡ଼ା ଠାରୁ 1 କିଲୋମିଟର ଛାଡ଼ିଗଲାଣି, ମାତ୍ର 100 200 ମିଟରରେ ଯାଉଛି। ଏବଂ ଡ୍ୟାମ୍ ହେଲେ ହିଁ ନଦୀ ଉପକୂଳବର୍ତ୍ତୀ ଲୋକମାନଙ୍କୁ ଉପକୃତ ହେଇପାରିବେ। ଦେଖନ୍ତୁ କେଡ଼େ ବଡ଼ ଏରିଆ, ଯଦି ଦେଖିବେ ଆଖି ପାଉନି, କିନ୍ତୁ ଦେଖିବେ ବେଲେ କିନ୍ତୁ ଏଠାରେ କିଛି ପରିମାଣରେ ଲୋକ ଉପକୃତ ହେଉଛନ୍ତି। ଏବଂ କରେଣ୍ଟ ଦ୍ୱାରା ପାଣି ଇରିଗେସନ୍ କରିବା ଦ୍ୱାରା ତାଙ୍କର ଲାଭ ମଧ୍ୟ କମ୍ ହେଉଛି। ସରକାର, ମୁଁ ଚାହୁଁଛି, ଏଇଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁମାନେ ପାଠ ପଢ଼ିବା ପାଇଁ, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥାନ୍ତି, ମୁଁ ସେଇଥିପାଇଁ ଏଇ ଭିଡ଼ିଓଟା ତିଆରି କରିଛି। ଏବଂ ଏଇ ଭିଡ଼ିଓଟାକୁ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ ଆଉ ଜାଣିପାରିବେ ଯେ ପ୍ରକୃତରେ ତେଲ ନଦୀ ଆମର ମହାନଦୀ ସାଙ୍ଗରେ କେଉଁଠି ମିଶିଛି। ବାସୁଦେବପାଲି ଗାଁର ନାଁ, ବୌଦ୍ଧ ଜିଲ୍ଲା, ଏବଂ ଆରପଟେ ଅଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା, ଏଇ ନଦୀଟା ହେଉଛି ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାର ବର୍ଡ଼ରରେ ଅବସ୍ଥିତ। ଯେଉଁଟାକି ତାଙ୍କୁ ଦୁଇଟା ନଦୀରେ ଦୁଇଟା ତାଙ୍କର ବର୍ଡ଼ର ନିର୍ଣ୍ଣୟ କରୁଛି ଏ ନଦୀ। ରହୁଛି, ନମସ୍କାର।